ନମସ୍କାର ଶ୍ରୋତାବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣିଆସୁଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଗାଳ୍ପିକ ନିତ୍ୟାନନ୍ଦ ନନ୍ଦୀ। ହଁ ଶ୍ରୋତାବନ୍ଧୁ, ଆଜିର ଗଳ୍ପଟି ନିତ୍ୟାନନ୍ଦ ନନ୍ଦୀଙ୍କର ସଦ୍ୟ ପ୍ରକାଶିତ ଗଳ୍ପ ସଂକଳନ ଅସତ୍ୟ କଥାରୁ ଆସିଛି। ସତ ଓ ମିଛର ମିଶ୍ରଣରେ ମସଲା ଯୁକ୍ତ ହୁଏ ଜୀବନଟା। ସତ ଏତେ ରୁକ୍ଷ ଆଉ ତିକ୍ତ ଯେ ଜୀବନଟା ଉଦାସୀନ ଲାଗେ, ଆଉ ସେଥିପାଇଁ ବୋଧେ କିଛି ଅସତ୍ୟ କଥାର ଆବଶ୍ୟକତା ପଡ଼େ ଜୀବନକୁ ଆଗକୁ ନେବା ପାଇଁ। ସେଭଳି ଏକ କଥାବସ୍ତୁକୁ ନେଇ ଆଜିର କାହାଣୀଟି ଗତିଶୀଳ, ଯାହାର ଶୀର୍ଷକ ଅଛି ଅସତ୍ୟ କଥା। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅସତ୍ୟ କଥା, ଗାଳ୍ପିକ ନିତ୍ୟାନନ୍ଦ ନନ୍ଦୀ। ହଠାତ୍ ସେ ଚାଲିଯିବେ ବୋଲି ଭାବି ନଥିଲେ। ଅଳ୍ପଦିନ ଭିତରେ କେମିତି ସବୁ ଘଟିଗଲା କେଜାଣି। ଡାକ୍ତର କହିଲେ 2-3 ବର୍ଷ ଅତି କମ୍ରେ, ତାଠାରୁ ବେଶୀ ହେଲେ ବୋନସ୍ ବୋଲି ଧରି ନେବାକୁ ହେବ। ଅତି କମ୍ରେ 2 ବର୍ଷ ମାନେ 5-10 ବର୍ଷ ବି ଅସମ୍ଭବ ନୁହେଁ। ଭାବୁ ଭାବୁ 7 ଦିନ ଭିତରେ ସେ ଆଖି ବୁଜିଦେଲେ। କେତେ ବଡ଼ ଅସତ୍ୟ! ଡାକ୍ତରଙ୍କ ଉପରେ ସବୁଦିନ ପାଇଁ ଭରସା ତୁଟିଗଲା। ପାଖରେ ଶୋଇ ତାଙ୍କ ପାଖରୁ ହିଁ ଶୁଣିଥିଲି, ସତ ମିଛର ଚକ୍ର ବ୍ୟୂହ ଭିତରେ ଆଶାବାଦୀ ମଣିଷ ନିରନ୍ତର ଆଗେଇ ଚାଲେ। ପଛକୁ ଦେଖିଲା ବେଳକୁ ନା ରାସ୍ତା ଥାଏ ନା ପାଦଚିହ୍ନ। ହାରିବାକୁ ଇଚ୍ଛା ନଥାଇ ବି ହାରିଯାଏ ମଣିଷଟା। ଶ୍ମଶାନରୁ ଆମ ଘର ପର୍ଯ୍ୟନ୍ତ ଜନ୍ମ ମୃତ୍ୟୁର ଦୂରତା ବହୁତ ଦୁର୍ଗମ ଥିଲା ଏଇ ଚଲାପଥଟି। ସାଙ୍ଗ କେତେଜଣ ମୋ ସାଥିରେ ଆସିଥିଲେ ସତ, କିନ୍ତୁ ମନ ବୁଝୁ ନଥିଲା। ପିଠିରେ ହାତ ଥାପୁଡ଼େଇ କହିଲେ, ଆମେ ସାଥିରେ ଅଛୁ ପରା, ଯା ଗାଧୋଇ ପାଧୋଇ ଲୁଗା ବଦଳେଇ ଦେ। କାହାରି କଥା ବିଶ୍ୱାସ କରିବାକୁ ସତ୍ସାହସ ନଥିଲା ମୋ ଭିତରେ। ସବୁ କଥା ଅସତ୍ୟ ଲାଗୁଥିଲା। ଭୋର 4ଟା, ଶ୍ମଶାନରେ କୋଳାହଳ। ରାତିଟା ଜୀବନ୍ତ ଲାଗୁଥିଲା ସେଇ କିଛି ମୁହୂର୍ତ୍ତ ପାଇଁ। ପୁଣି ଥରେ ନିଜ ରୂପ ଧାରଣ କରି ସାରିଥିଲା କିଟିମିଟି ଅନ୍ଧାରୁଆ ରାତିଟା। ନିସ୍ତବତା ଖଣ୍ଡିଆ ଭୂତ ପରି ଝୁଲା ଝୁଲୁଥାନ୍ତି ଆମ ଗାଁ ବଟଗଛରେ। ନିଶବ୍ଦ ମିଟିମିଟି ଭୟଙ୍କର ଆଖି ଆକାଶରେ ମଲ୍ଲାଚ୍ଛନ୍ନ ଦେଖି ମୁଁ ଭୟଭୀତ ହେଲି। ଗରମ ଗରମ କଫି ପିଇବାକୁ ଭାରି ଇଚ୍ଛା ହେଲା। ରୋଷେଇ ଘରକୁ ଯାଇ କଫି ଅଛି କି ନାହିଁ ଡବା ଖୋଲି ଦେଖିଲି। ଡବା ଭିତରେ ଚିଠି। କାହାର ଏ ଚିଠି? ତାଙ୍କୁ କଫି ବନେଇବା ଆସେନି ବୋଲି କେବେ କେବେ ଇଚ୍ଛା ହେଲେ ମୁଁ କଫି ବନେଇକି ପିଏ। କଫି ଡବା ଚିଠି ପାଇଁ ଉପଯୁକ୍ତ ସ୍ଥାନ ବୋଲି ସେ ମୋ ପାଇଁ ଚିଠିଟି ଏଇଠି ଛାଡ଼ି ଯାଇଛନ୍ତି ବୋଧେ। ହଁ ତ, ତାଙ୍କରି ଚିଠି। ମୁଁ ଠିକ୍ ଜାଣିଥିଲି କଫି ଡବା ଖୋଲିଲେ ହିଁ ଚିଠି ପଢ଼ିବ। ଡାକ୍ତରଙ୍କ ଦେହର ଭାଷା ମୁଁ ବେଶ ବୁଝିପାରିଥିଲି ସେଦିନ। ତମେ ଏତେ ସରଳ ଯେ କିଛି ବୁଝିପାରନି। କିଛି କହିବାକୁ ଚାହୁଁଥିଲି ମୁଁ ତୁମକୁ। କହିବାକୁ ଆରମ୍ଭ କରିଥିଲି, ତମେ କହିଥାନ୍ତ, ଛି ପାଗଳି, ଏମିତି କଥା କ'ଣ କହନ୍ତି? ତମେ ପରା ଆହୁରି 5-10 ବର୍ଷ ବଞ୍ଚିବ। ମନେ ଅଛି ନା, ମୁଁ ଗୋଟେ ଉପନ୍ୟାସ କିଣି ଅନେକ ଥର ପଢ଼ିଛି, ଅସତ୍ୟ କଥା। ସବୁ ଚରିତ୍ରମାନେ ଖାଲି ମିଛ ହିଁ କହନ୍ତି ସେ ଗଳ୍ପରେ। ଆଉ ସେଇଦିନଠୁ କୋଉ କଥା ସତ ମୁଁ ଜାଣିପାରେନି। ସବୁ ମୋତେ ମିଛ ହିଁ ଲାଗେ। ବାହାଘର ପରେ ଅନେକ ଚେଷ୍ଟା କରି ମଧ୍ୟ ମୋ ନାଁ ତୁମେ ଉଚ୍ଚାରଣ କରିପାରୁନଥିଲ, ମୃଣାଳିନୀ। ତମ ଜିଭ ଅପେକ୍ଷାକୃତ ଛୋଟ ଥିଲା। ତମେ ଆଉ କ'ଣ କରିଥାନ୍ତ ଯେ? ମୃଣାଳିନୀ ଡାକି ନପାରି ମୋତେ ସାରା ଜୀବନ ମାନି ବୋଲି ଡାକିଲ। ବାହାଘର ଠିକ୍ ପରେ ତମ ପର୍ସ ଭିତରେ ପକେଟରୁ କଏନ୍ ଖୋଜୁ ଖୋଜୁ ଗୋଟାଏ ଝିଅର ଫଟୋ ପାଇ ଲୁଚେଇ ଦେଇଥିଲି। ଶ୍ରଦ୍ଧା ଲେଖା ହୋଇଥିଲା ସେଇ ଫଟୋ ଉପରେ। ଶ୍ରଦ୍ଧା କିଏ, କେଉଁଠି ରହେ, କ'ଣ ସମ୍ପର୍କ ତମର ତା ସହିତ ମୁଁ ଜାଣେନି। ତମେ ମୋତେ ଏତେ ଭୟ କର ଯେ କେବେ ବି ଥରେ ସାହସ କରିନ ପଚାରିବାକୁ ମୋ ପର୍ସ ଭିତରେ ଥିବା ସେ ଝିଅର ଫଟୋଟି କିଏ ନେଇଛି। କିଛି ଅକୁହା ସତ ଅସତ୍ୟର ମୁଖା ଭିତରେ ନୀଳ ବର୍ଣ୍ଣର ଶୃଗାଳ ପରି ଗୋଟିଏ କାହାଣୀକୁ ରଚନା କଲେ ବି ଆଦୃତ ହୁଏନି ଜମାରୁ। ଅପଢ଼ା ଗପ ପରି ହଜିଯାଏ ସେ ଧୀରେ ଧୀରେ। କିଛି ଆଗ୍ରହ ନଥିଲା, ମୁଁ ବି ଚୁପ୍ ରହିଲି। କେତେ ଡରକୁଳା ଥିଲ ତୁମେ। ହନୁ ମାଙ୍କଡ଼ ବି ଅସତ୍ୟକୁ ସାହାରା କରି ବିଶ୍ୱାସ ଭାଜନ ହେଲା ଛଳନାମୟୀ କୁମ୍ଭୀର ପାଖରେ। ନିରାପଦରେ କୂଳକୁ ଫେରିଆସିଲା ସେ। ପ୍ରତାରଣାକୁ ପ୍ରତାରଣା କାଟେ, ତମେ କିନ୍ତୁ ଅଲଗା ଥିଲ। ମୁଁ ଆଉ ନିଷ୍ଠୁର ହେଲି ନାହିଁ ତମ ଉପରେ। ଅସତ୍ୟ କିଛି ସମ୍ପର୍କକୁ ବୋଧେ ଜଳାଞ୍ଜଳି ଦେଲ ତୁମେ ଖାସ୍ ମୋ ପାଇଁ। ଶ୍ରଦ୍ଧା କଥା ନା ମୁଁ କେବେ ପଚାରିଛି, ନା ତୁମେ କିଛି କହିଲ। ସେଇଥିପାଇଁ ବୋଧେ ତମେ ମୋ ହୃଦୟ ଭିତରେ ଜାଗା ପାଇଲ। କେତେ ଧୈର୍ଯ୍ୟ ତୁମର। ବିବାହର 2 ବର୍ଷ ଭିତରେ ମୋ ଜରାୟୁର ନିଷ୍କାସନଠୁ ଆରମ୍ଭ କରି ଅନାଥାଶ୍ରମରୁ ଆଣି ଅତି ସ୍ନେହରେ ପାଳିଥିବା ଝିଅ ଡଲିର ଅଚାନକ ମୃତ୍ୟୁ ଭିତରେ କେତେଥର ତମେ ଧରାଶାୟୀ ହୋଇ ପୁଣି ଥରେ ଛିଡ଼ା ହୋଇଛ। ସନ୍ତାନ ଧାରଣ ନ କରିପାରିବାର ଭୟ ଭିତରେ ମୁଁ ସଢ଼ିବାକୁ ଆରମ୍ଭ କଲି। ଭାବିଥିଲି ପଚାରିବି ଶ୍ରଦ୍ଧା କିଏ, ଆଉ ତାକୁ ତମେ ବା ହୋଇଛ। କହିବା ପାଇଁ ସାହସ ହେଲାନି। କେତେ ସ୍ୱାର୍ଥପର ମୁଁ କହିଲ। କେତେ କଷ୍ଟ ସହି ବନେଇଥିବା ବସାକୁ କାହାକୁ ଦିଏ ନାହିଁ ବାଇ ଚଢ଼େଇ। ଆଗାମୀ ଜନ୍ମରେ ଆଉଥରେ ସେଇ ବସା ଭିତରେ ଜୀବନ ଗଳ୍ପର ସ୍ୱପ୍ନ ଦେଖେ ସେ। ମୁଁ କିନ୍ତୁ କେତେ ଅନ୍ୟାୟ କଲି ତୁମ ପାଇଁ। ଭଗବାନଙ୍କୁ ଅଶେଷ ଧନ୍ୟବାଦ କରେ ଏଇଥିପାଇଁ ଯେ ତୁମର ରକ୍ତଚାପ କିମ୍ବା ମଧୁମେହ ଜନିତ ସମସ୍ୟା ନାହିଁ। ଭବିଷ୍ୟତରେ କ'ଣ ହେବ କିଏ ଜାଣିଛି। ଆୟୁର୍ବେଦ ଦୋକାନରୁ 5 ବର୍ଷ ପାଇଁ ରକ୍ତଚାପ ମଧୁମେହ ଔଷଧ କିଣି ମୋ ଔଷଧ ଡବା ପାଖରେ ରଖିଛି। ବିଶ୍ୱଭୂଷଣକୁ କହିଥିଲି, ପଠେଇଛି ସେ। ରାତିରେ ଯଦି ଅଚାନକ ଛାତିରେ ଯନ୍ତ୍ରଣା ଅନୁଭବ କର, ସର୍ବିଟ୍ରେଟ୍ ଟାବଲେଟ୍ ଜିଭ ତଳେ ରଖିବ ହସ୍ପିଟାଲ ଯିବା ଆଗରୁ। ଡବା ଭିତରେ 10ଟି ଟାବଲେଟ୍ ରଖିଛି। ସର୍ବିଟ୍ରେଟ୍ ଟାବଲେଟ୍ର ବ୍ୟବହାର ଯୋଗ୍ୟ ତାରିଖ ଦେଖି ଆଉଥରେ କିଣିବ। ପ୍ରାଣ ରହିଲା। ଭଗବାନ କରନ୍ତୁ ଔଷଧର ଆବଶ୍ୟକତା ନ ପଡ଼ୁ। ପୁରୁଣା କାମ୍ବାଲି ମମତାକୁ ରାଜି କରେଇଛି। ତମ ନିଶ ଆଉ ନାଲି ଆଖିକୁ ଭାରି ଭୟ ତାର। ସକାଳଠୁ ସଞ୍ଜ ଯାଏ ଘରେ କାମ କରିବ, ଭାରି ବିଶ୍ୱସ୍ତ ସେ। ତମ ଭୟରେ ହିଁ ସେ କାମ ଛାଡ଼ି ଦେଇଥିଲା। ତାକୁ ମୁଁ କହିଛି, ଆମର ଆଉ କିଏ ଅଛି, ତୁ ଆମ ଝିଅ ପରି। ମଉସାଙ୍କ ଦାୟିତ୍ୱ ତୋ ଉପରେ। ତା ମନ ରଖିବା ପାଇଁ ମୋ ସୁନାହାର ଆଉ କାନଫୁଲଟା ଦେଇଥିଲି ଯେ ତା ବର ରାଜି ହେଲାନି, ଫେରି ଦେଇଛି। କେତେ ସରଳ ସେମାନେ। ବୁଝେଇ ସୁଝେଇ ଯଦି ସମ୍ଭବ ହୁଏ ତାକୁ ଦେବାକୁ ଚେଷ୍ଟା କରିବ। ଗହଣା ଆମର ଆଉ କ'ଣ ହବ କହିଲ? କହିବାକୁ ଗଲେ ସେଇମାନେ ହିଁ ସତ, ଆଉ ସବୁ କଥା ଅସତ୍ୟ। ହଁ, ମୋ ପାଇଁ ଗୋଟିଏ କଥା ତମ ସାଙ୍ଗ ରତ୍ନାକରକୁ କହିପାରିବ? ରାଣ ରହିଲା। କଥାଟି ବହୁତ କଷ୍ଟଦାୟକ, କିନ୍ତୁ ଚେଷ୍ଟା କର ବୁଝିବାକୁ ମୁଁ କ'ଣ କହୁଛି। ତମ ମୃତ୍ୟୁ ପରେ ସେମାନେ ତମ ସବୁକୁ ନେଇ ମୋ ସମାଧି ପାଖରେ ହିଁ ସଂସ୍କାର କରିବେ। ମୋ ସମାଧିକୁ ଲାଗିକି ହିଁ ତମ ସମାଧି ରହିବ। ମୃତ୍ୟୁ ହିଁ ସତ୍ୟ। ମୁଁ ତମର ମୃତ୍ୟୁ ଚାହେଁନି, ତଥାପି କାହିଁକି କେଜାଣି ଭାରି ଭୟ ଲାଗେ ତୁମେ ମୋଠୁ ଦୂରେଇ ଯିବନି ତ। ଧ୍ରୁବ ସତ୍ୟ ପାଖରେ କପୋଳ କଳ୍ପିତ କଥାର ରଙ୍ଗ ଠିକ୍ ଇନ୍ଦ୍ରଧନୁ ପରି, ବର୍ଷା ପରେ ଉଭେଇ ଯିବ ହିଁ ଯିବ। ହଁ, ଆଉ ଗୋଟେ କଥା, ତମ ଶ୍ରଦ୍ଧାର ଫଟୋ ପର୍ସ ଭିତରେ ପକେଟରେ ରଖିଦେଇଛି। ସେ କିଏ ମୁଁ ଜାଣିନି, ତଥାପି ଯଦି ତାଙ୍କୁ ସାହାରା କରି ଖୁସି ହେବାକୁ ଚାହଁ, ତମେ କଥା ହୁଅ ତାଙ୍କ ସହିତ। ସେ କ'ଣ ଏବେ ବଞ୍ଚିଛନ୍ତି? ହୃଦୟଟା ଏତେ ପ୍ରଶସ୍ତ ଯେ ଅନ୍ୟ କାହାର କ୍ଷତି ହେଉନଥିଲେ ପ୍ରାୟ ସମସ୍ତଙ୍କ ପାଇଁ ଜାଗା ଥାଏ। ଖାଲି ମନଟାକୁ ବଡ଼ କରିବାକୁ ହୁଏ। ମୁଁ ଆଉ କୋଉଠି ଅଛି ଯେ ମୋର କ୍ଷତି ହେବ, ନା ବାଦ ବିବାଦ କରିବି। ମୁଁ ବଞ୍ଚିଥିଲେ କିନ୍ତୁ କଥା ଅଲଗା। ପ୍ରେମ ମଣିଷକୁ ଶକ୍ତି ଦିଏ। ପ୍ରେମ ଶାଶ୍ୱତ, ପ୍ରେମ ସୁନ୍ଦର, ପ୍ରେମ ଏକ ଅଦ୍ଭୁତ ତରଙ୍ଗ। ପ୍ରେମର ଅସ୍ତିତ୍ୱକୁ ପରିକଳ୍ପନା କରିହୁଏ ବିନା ଶରୀର, ବିନା ବିବାହରେ। ମୁଁ ଚାହେଁ ତୁମେ ଖୁସିରେ ରୁହ ଶ୍ରଦ୍ଧା ସାଥିରେ, ଯଦି ସମ୍ଭବ। ପୂର୍ବ ଆକାଶରେ ସିନ୍ଦୁରା ଫାଟିଲାଣି, ଚଢ଼େଇ ଚିଞ୍ଚା କଲେଣି ହେନା ଫୁଲ ଗଛରେ ବସି। ନିସ୍ତବ୍ଧତାକୁ ଗିଳିବାକୁ ଆରମ୍ଭ କଲେଣି ଅଜଗର ରୂପକ ଆକାଶଟା। ମାନିଙ୍କ ଅନୁପସ୍ଥିତ ବୋଧେ ଅସହ୍ୟ ସମସ୍ତଙ୍କ ପାଇଁ। ଘର ଅଗଣାରେ ସୁଗନ୍ଧରାଜ ଫୁଲରେ ଆଜି ବାସ୍ନା ନାହିଁ। ଔଷଧ ଡବା ପାଖକୁ ଦୌଡ଼ିଲି। ମୋ ପାଇଁ 5 ବର୍ଷର ଔଷଧ ସେ ରଖିଯାଇଛନ୍ତି। କଲିଂ ବେଲ୍ ବାଜିବାର ଶବ୍ଦ ଆସିଲା। ମମତା ଆସିଛି ବୋଧେ। କବାଟ ଖୋଲିବା ଆଗରୁ ହସିବାର ଅଭିନୟ କଲି। ନିଜ ସ୍ତ୍ରୀକୁ ଶ୍ମଶାନରେ ଛାଡ଼ି ଆସିଛି କେତେ ଘଣ୍ଟା ଆଗରୁ। ଅଭିନୟ କରିବାକୁ ଚେଷ୍ଟା କଲେ ବି ହସି ହେଲାନି। ମୋତେ ଦେଖି ସେ କୁଆଡ଼େ ଡରେ ବୋଲି ମାନି କହୁଥିଲା। ସତକୁ ସତ ମମତା। ତା ଆଖିରେ ଲୁହ ଦେଖି ମୁଁ ଆଚମ୍ବିତ ହେଲି। ମୋ ଆଖି ବି କାହିଁକି କେଜାଣି ଓଦା ହୋଇଗଲା। ବୋଧେ ଆମେ ସମସ୍ତେ ମାନିର ଅନୁପସ୍ଥିତିକୁ ବୁଝିପାରିଥିଲୁ ପୁଙ୍ଖାନୁପୁଙ୍ଖ ଭାବେ। ସେ ସିଧା ଚାଲିଗଲା ରୋଷେଇ ଘର ଭିତରକୁ। ପର୍ସ ଭିତରେ ଶ୍ରଦ୍ଧାର ସେ ଫଟୋ ଦେଖିଲି, ଯେଉଁ ଫଟୋ ହଜିଯିବା କଥା କାହାକୁ ବି କେବେ ମୁଁ ପଚାରି ନଥିଲି। ନିୟନ୍ତ୍ରଣ ହରେଇ ବସିଲି ସମ୍ପୂର୍ଣ୍ଣ ଭାବରେ। ଆଖିରୁ ଦୁଇଟୋପା ଲୁହ ବହି ଆସିଲା ଅମାନିଆ ହୋଇ। ମୁଁ ଆମ ଶୋଇବା ଘର ଭିତରକୁ ବସିଯାଇ ଅନେଇଲି ମାନିଙ୍କୁ। ଡଲି ବଞ୍ଚିଥିବା ବେଳର ଫଟୋ। ଡଲି ତାଙ୍କ କୋଳରେ ଥାଇ ହସୁଥାଏ ଫଟୋ ଭିତରୁ। ସବୁ ସତ କହିଛ। ତମେ ରଖିଥିବା ଔଷଧ, ମମତାର କର୍ତ୍ତବ୍ୟ ନିଷ୍ଠା, ପର୍ସ ଭିତରେ ଥିବା ଶ୍ରଦ୍ଧାର ଫଟୋ, ସବୁ ସତ। ଅସତ୍ୟ ଆଉ କେଉଁଠି? ହଁ, ଯେଉଁ ଶ୍ରଦ୍ଧା କଥା କହୁଥିଲ, ସେ ମୋର ବାଲ୍ୟବନ୍ଧୁ। ଆମ ବିବାହର ଅନେକ ଆଗରୁ ରକ୍ତ କର୍କଟରେ ଆକ୍ରାନ୍ତ ହୋଇ ଦୁନିଆ ଛାଡ଼ି ଚାଲିଯାଇଛି। ମାନି, ମୁଁ ଆଜି ଏକା ନୁହେଁ। ଦେଖ, ସମସ୍ତେ ମୋ ପାଖରେ ଅଛନ୍ତି। ମାନି, ଡଲି, ଶ୍ରଦ୍ଧା, ମମତା। ହଁ, ଯାହା କହିଛ ଅକ୍ଷର ଅକ୍ଷରେ ପାଳିବି। ମମତା ଆମ ଝିଅ ପରି, ଡଲିର ବଡ଼ ଭଉଣୀ। ତମର ସମସ୍ତ ସୁନା ଗହଣା ମମତାକୁ ଦେବି। ରାଜି ମୁଁ ତୁମର ସବୁ କଥାରେ। ହଁ, ସେଇ ସମାଧି କଥା ଆଉ ନିୟନ୍ତ୍ରଣ କରିପାରିଲିନି ନିଜକୁ। ଶୁଣୁଥିଲେ ନିତ୍ୟାନନ୍ଦ ନନ୍ଦୀଙ୍କର ଗଳ୍ପ ଅସତ୍ୟ କଥା। ସତରେ ମାନି ରମେଶଙ୍କ ସବୁ ଆଶା ବିଶ୍ୱାସକୁ ଅସତ୍ୟ ପ୍ରମାଣିତ କରି ଏ ଦୁନିଆ ଛାଡ଼ି ଚାଲିଯାଏ। ଆଉ ଗଲାବେଳେ ଲେଖି ଯାଇଥିବା ସେ ଚିଠି ଖଣ୍ଡକ କାହାଣୀରେ ଆଣିଦିଏ ଏକ ନୂଆ ମୋଡ଼। ଶ୍ରଦ୍ଧା କିଏ ଜାଣିବାକୁ ଚାହିଁ ମଧ୍ୟ ଜୀବଦଶା ମଧ୍ୟରେ ପଚାରି ପାରେନି ମମତା ଉମେଶକୁ, ବରଂ ଯିବା ପୂର୍ବରୁ ତାର ମନରେ ଥିବା କଥା କେଇପଦ ଚିଠିରେ ଲେଖିଦେଇ ଯାଇଛି। କିନ୍ତୁ ସବୁ ଯେ ସତ୍ୟ ଅସତ୍ୟର ଖେଳ ଥିଲା, ତାହା କିନ୍ତୁ ମାନି ଜାଣିନଥିଲା। ରକ୍ତ କର୍କଟ ରୋଗରେ ପଡ଼ି ମୃତ୍ୟୁବରଣ କରିଥିବା ଶ୍ରଦ୍ଧାକୁ ନେଇ ମାନି ମନରେ ସନ୍ଦେହ, ଆଉ ଶେଷରେ କେଇପଦ ସମ୍ବେଦନଶୀଳ ଶବ୍ଦର ହାତଲେଖା ଚିଠି ପ୍ରତ୍ୟେକ ପାଠକଙ୍କୁ ଭାବୁକ କରିଦେଇଛି। ହଁ ଶ୍ରୋତା ବନ୍ଧୁ, ନିତ୍ୟାନନ୍ଦ ନନ୍ଦୀଙ୍କର ସଦ୍ୟ ପ୍ରକାଶିତ ଗଳ୍ପ ସଂକଳନ ଅସତ୍ୟ କଥାର ଏହି ଗଳ୍ପଟି ହେଉଛି ଶୀର୍ଷକ ଗଳ୍ପ। ପୂର୍ବୀ ପ୍ରକାଶନୀ ଦ୍ୱାରା ପ୍ରକାଶିତ ଏହି ପୁସ୍ତକଟି 22ଟି ଗଳ୍ପ ସ୍ଥାନ ପାଇଛି। ପୁରୁଣା ଘର, ସରଳ ରେଖା, ଶୂନ୍ୟତା, ତିଳୋତ୍ତମା, ପାଗଳ ବୁଢ଼ା ପରି ଅନେକ ସୁନ୍ଦର ଗଳ୍ପ ଏଥିରେ ସ୍ଥାନ ପାଇଛି। ହାର୍ଡ ବାଇଣ୍ଡିଂରେ ବହିଟିର ମୂଲ୍ୟ 200 ଟଙ୍କା ରଖାଯାଇଛି। ଯେଉଁମାନେ ଚାହିଁବେ ମଧ୍ୟ ପୋଷ୍ଟ ଯୋଗେ ବହି ଘରେ ବସି ମଧ୍ୟ ପାଇପାରିବେ। କାହାଣୀଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।